ଆଜିର ପ୍ରଥମ ପ୍ରଶ୍ନ, ତାହା କ'ଣ ଯାହା ଗାଁରୁ ସହର ବୁଲୁଥାଏ ହେଲେ ମନ୍ଦିର ଯିବାକୁ ଡରୁଥାଏ? ଅପସନ୍ ଏ ଧୂପ, ଅପସନ୍ ବି ଭୋଗ, ଅପସନ୍ ସି ଫୁଲ, ଅପସନ୍ ଡି ଚପଲ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଚପଲ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ଖଜୁରୀ, ଅପସନ୍ ବି ସପୁରୀ, ଅପସନ୍ ସି ଆଖୁ, ଅପସନ୍ ଡି ପଣସ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଖଜୁରୀ। ପରବର୍ତ୍ତୀ ପ୍ରଶ୍ନ, ମଶାର ଆୟୁଷ କେତେ ଦିନ? ଅପସନ୍ ଏ 56 ଦିନ, ଅପସନ୍ ବି 96 ଦିନ, ଅପସନ୍ ସି 86 ଦିନ, ଅପସନ୍ ଡି 45 ଦିନ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ 56 ଦିନ। ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ପରିଷ୍କାର ହୁଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି ସେଓ, ଅପସନ୍ ସି ପିଜୁଳି, ଅପସନ୍ ଡି ଡାଳିମ୍ବ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ସବୁବେଳେ ଓଦା ହୋଇ ରୁହେ? ଅପସନ୍ ଏ ଗୋଡ଼, ଅପସନ୍ ବି ହାତ, ଅପସନ୍ ସି ଜିଭ, ଅପସନ୍ ଡି ନାକ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଜିଭ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ଆଲୋକରେ ଆପଣଙ୍କର ପିଛା ଛାଡ଼ି ନଥାଏ? ଅପସନ୍ ଏ ଆପଣଙ୍କ ଦେହ, ଅପସନ୍ ବି ଆପଣଙ୍କ ଗୋଡ଼, ଅପସନ୍ ସି ଆପଣଙ୍କ ହାତ, ଅପସନ୍ ଡି ଆପଣଙ୍କ ଛାଇ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଡି ଆପଣଙ୍କ ଛାଇ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସମୁଦ୍ରରେ ଜନ୍ମ ନିଏ ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ତେଲ, ଅପସନ୍ ଡି ଡାଲି। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ଏ ଲୁଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ସାପ ଖାଇଥାନ୍ତି? ଅପସନ୍ ଏ ଆମେରିକା, ଅପସନ୍ ବି ଇଂଲଣ୍ଡ, ଅପସନ୍ ସି ଚୀନ, ଅପସନ୍ ଡି ରୁଷ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ 2ଟି ଜିଲ୍ଲା ଅଛି? ଅପସନ୍ ଏ ମିଜୋରାମ, ଅପସନ୍ ବି ଗୋଆ, ଅପସନ୍ ସି ସିକିମ, ଅପସନ୍ ଡି ତାମିଲନାଡୁ। ତ ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନ। ତ ଫ୍ରେଣ୍ଡସ୍, ଶେଷ ପ୍ରଶ୍ନଟି ହେଲା, ମା ଠାରୁ ଜନ୍ମ ହୁଏ ମାକୁ ଛୁଇଁଲେ ମରିଯାଏ, ତାହା କ'ଣ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଉତ୍ତରଟିକୁ ଲେଖିଦେବେ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି କ'ଣ ହେବ? ତ ଏହାର ସଠିକ ଉତ୍ତର ହେଲା ଫ୍ରେଣ୍ଡସ୍ ଲୁଣ। ତ ଫ୍ରେଣ୍ଡସ୍, ଲୁଣ ସମୁଦ୍ରରୁ ଜନ୍ମ ନେଇଥାଏ କିମ୍ବା ପାଣିରୁ ସେ ଜନ୍ମ ନେଇଥାଏ ଏବଂ ପାଣିକୁ ଛୁଇଁଲେ ସେ ମରିଯାଇଥାଏ। ତ ଏହାର ସଠିକ ଉତ୍ତର ହେଲା ଫ୍ରେଣ୍ଡସ୍ ଲୁଣ। ତ ମା ଠାରୁ ଜନ୍ମ ନେଇକି ମାକୁ ଛୁଇଁଲେ ମରିଯାଇଥାଏ। ତ ଫ୍ରେଣ୍ଡସ୍, ଏହାର